ମୋ ପୁଅ ଚାକିରି ପାଇଗଲା ପୁଲିସ ଅଫିସର। ହଁ ବାପା ମୁଁ ପୁଲିସ ଅଫିସର ହେଇଗଲି। ଏଥର ଯାହା କହିବି ଆଉ ତମ ଉପରକୁ କେହି ଆଞ୍ଚ ଦେଖେଇ ପାରିବେନି। ଆରେ କ'ଣ କହୁଛୁ? ଆଇ ତମକୁ ବାପା ଆଉ ଟେନସନ୍ ନେବାକୁ ପଡ଼ିବନି। ଥାନାରେ ଯାଇ ଏତେ ମଜା କ'ଣ କର ସବୁ ଧରା ପଡ଼ିଯିବ ଏଥର। ଆଉ କ'ଣ କିଛି ଲୁଚେଇବାର ଅଛି କି? କାହିଁ ମୁହଁଟା କଳା ପଡ଼ିଗଲାଣି? କ'ଣ ହେଇଛି? ପୁରା ହୋଲିଆ ଚେଞ୍ଜ ହେଇଗଲା। କ'ଣ ହେଇଛି କି? ପୁରା ଚେଞ୍ଜ। ମୁଁ ଆସିଗଲିଣି ନା, କିଛି ଅସୁବିଧା ହେବନି। ଏଠି ସବୁ ଟାଇଟ୍ କରିଦେବି। ମୋତେ ଦେଖିଲେ ସବୁ ମାସ୍କ ନାକ ତଳା ନିଅ ଉପରେ ପିନ୍ଧିବେ ସବୁ। ଏହାର କେତେ ପ୍ରୋବ୍ଲେମ୍ ମୁଁ ଦେଖିବି। ଯାହା ହଉ। ହଉ ଯା ଯା, କାହିଁକି ଯିବୁ? ଶୁଖୁଆ ଆଳୁ ଚଡ଼ଚଡ଼ା ପଖାଳ ଖାଇ ଦେଇଥିଲି ମୁଁ ଟିକେ, ଆଉ ଭୋକ ନାହିଁ। ଆଉ ଡ୍ୟୁଟିରେ ଆସିଲେ ଟିକେ ଚିକେନ୍ ପକୋଡ଼ା ମାରିଦେଇକି ପଳେଇ ଆସିବି ଆଉ। ହଉ ହେଲା ହେଲା। ଆରେ ଥାଉ, ଆରେ ଯା ତୁ। ଆରେ ଆରେ କ'ଣ କରୁଛୁ? ଆରେ ଅଜୁ ଚାକିରି ପାଇଲା, ତୁମେ କାହିଁ ଟେନସନ୍ ହେଉଛ? ମୁହଁଟା ଚାଉଳି ହେଇଛି। କ'ଣ ହେଇଛି ତମର? ଖୁସିରେ ହେବା କଥା ତମେ, ଦୁଃଖ ହେଉଛ କାହିଁକି? କିଛି ବୁଝିପାରୁନୁ ମୁଁ। ଆରେ କେମିତି ମୁଁ ଦୁଃଖରୁ ଖୁସି ହେବି? ଥାନାରେ ଜଏନ୍ କରୁଛୁ ଯେ ପରା, ଆମ ଥାନାରେ। ହଁ ତ କ'ଣ ହେଇଛି ତମର? ତମେ କ'ଣ କିଛି ବୁଝିପାରୁନ? ଏତେ ବଡ଼ ପୋଲିସ ଅଫିସର ଯଦି ସେଠି ଜାଣିବେ ସମସ୍ତେ ତା ବାପାକୁ ପାଣିଆ ଝାଡ଼ା ହେଉଛି ସବୁଦିନେ, ଡ୍ୟୁଟିରେ ଆସିକି ସେ 4 ଥର ଝାଡ଼ା ଯାଏ, ତାହେଲେ କ'ଣ ଭାବିବେ ସେମାନେ ସେଠି? ତମେ କହିଦେଲନି? ଆରେ କେମିତି କହିବି, ଲାଜ ଲାଗୁଛି ପରା। କିଛି ଲାଜ ନାହିଁ, ତମେ ସଫା ସଫା ଅଜୁକୁ କହିଦିଅ ଯେ ମୋତେ ପ୍ରତ୍ୟେକ ଦିନ ଝାଡ଼ା ହେଉଛି। ଡରରେ ଝାଳ ବାହାରି ଆସିଲାଣି ମୋର। କାହିଁକି ଏମିତି ଡରୁଛ କହିଲ? ମୋତେ ଝାଡ଼ା ହେଉଛି ବୋଲି ଅଜୁ ଯଦି ଜାଣିଯିବ କ'ଣ ଭାବିବ ସେ ମୋତେ? ସେ କହିବ ମୋ ବାପା ଏମିତି ଥାନାରେ ପାଇକିନା ଭର୍ତ୍ତି କରୁଛନ୍ତି। କ'ଣ କରିବି? ଶଳା ପୁଣି ଝାଡ଼ା ଲାଗିଲାଣି, ଥାନାକୁ ଯିବି। ସାର୍ ନମସ୍କାର। କ'ଣ ହେଲା ଦାମୋଦର ବାବୁ? ଝାଡ଼ା ପଳେଇ ଆସିଲେ? ପାଇଖାନା ବନ୍ଦ କରାହେଇଛି। କେବଳ ତମରି ପାଇଁ ପାଇଖାନାଟା ବନ୍ଦ ହେଇଛି। ନାଇଁ ସାର୍ ମରିଯିବି ସାର୍, ମୋତେ ପାଇଖାନାଟା ଛାଡ଼ି ଦିଅନ୍ତୁ ଗୋଟେ ଦିନ ପାଇଁ, ଆଜି ପାଇଁ କେବଳ ଛାଡ଼ି ଦିଅନ୍ତୁ ସାର୍। ମରିଯିବି ସାର୍, ମୁଁ ଭାସିଯିବି ସାର୍। ଗୋଟେ ଦିନ କାହିଁକି, ଗୋଟେ ମିନିଟ୍ ବି ନୁହେଁ ସାର୍। ଆଜି ଦିନକୁ ଛାଡ଼ି ଦିଅନ୍ତୁ ମୋତେ ସାର୍, ବହୁତ ଝାଡ଼ା ଲାଗିଲାଣି। ତ ମୁଁ କ'ଣ କରିବି? ଗାଣ୍ଡରେ ମୂଳା ପୁରେଇ ଦିଅ। ନାଇଁ ସାର୍ ମୂଳା ପୁରେଇଲେ ବି ରହିବନି ସାର୍, ଛାଡ଼ି ଦିଅନ୍ତୁ ଆଜି ଗୋଟେ ଦିନ। ସିଲ୍ ହେଇଛି ମାନେ ଆଉ ଖୋଲାଯିବ ନାହିଁ। ଘରେ ପାଇଖାନା ନାହିଁ, ଥାନାରେ ଝାଡ଼ା କରିବ। ଆଜି ଦିନକ ଛାଡ଼ି ଦିଅନ୍ତୁ ମୋତେ। ଆଜି ଦିନକ ଛାଡ଼ିଦେଲେ କ'ଣ ହେବ? କାଲି କ'ଣ ଗାଣ୍ଡରେ ମୂଳା ପୁରେଇ ଦେବ? ଧରା ଯାଉ ଆଜି ପାଇଖାନା ଖୋଲି ଦିଆଗଲା, କାଲିଠୁ କ'ଣ ଘରେ ପାଇଖାନା ତିଆରି କରିବ? ସାର୍ ପଦାରେ ଝାଡ଼ା କରିବା ପାଇଁ ବହୁତ ବଢ଼ିଆ ଲାଗେ, ଭଲ କଥା। ସେଇଥିପାଇଁ ମୁଁ ବାଥରୁମ୍ କରିନି, ଘରେ କରିଛି ହେଲେ ପାଇଖାନା କରିନି। ପୋଖରୀ ହୁଡ଼ାରେ ଲୁଙ୍ଗି ଟେକି ଦେଇ ବସିବାଟା ବହୁତ ଭଲ ଲାଗେ ନା ସାର୍? ସେଇ ଶାନ୍ତି କେଉଁଆଡ଼େ ପାଇବେନି ଆପଣ, ସତ କହୁଛି ମୁଁ। ଆପଣ ଯଦି ପାଇଖାନା ସିଲ୍ କରିଛନ୍ତି, ମୋତେ ଝାଡ଼ା ଲାଗିଲାଣି, ମୁଁ ଆସୁଛି ସାର୍। ଏଇ ଝାଡ଼ା ଲାଗିଲାଣି, ଟୋପିଟା ବି ଲାଗୁନି। ମୋ ଝାଡ଼ା ଲାଗିଲାଣି, ମୋତେ ଉଠୁଛି।